ଆଉ ଗୋଟେ ବ୍ଲଗ୍‌କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆମର ଜଟଣୀର ଗଣେଶ ଭସାଣି। ଆଉ ଏବେ ଏବେ ଦ୍ୱିପହର ହେଇଛି। ଆପଣଙ୍କୁ ସନ୍ଧ୍ୟାବେଳେ ମୁଁ ଦେଖେଇବି, ରାତିରେ ଦେଖେଇବି କେମିତି ଗଣେଶ ଭସାଣି ହେଉଛି। ଜଟଣୀରେ ପୁରା ପ୍ରସିଦ୍ଧ ଗଣେଶ ଭସାଣି। ଏଥରକ ତ କହୁଛନ୍ତି ଭଲ କରିଛନ୍ତି, ବଡ଼ ବଡ଼ ଇଏରେ କରିଛନ୍ତି। ଆଉ ଆପଣଙ୍କୁ ଦେଖେଇବି କେମିତି କ'ଣ ପ୍ରସେସନ୍ ହେଇଛି, କ'ଣ ହେଇଛି। ତାହେଲେ ମୁଁ ଆପଣଙ୍କୁ ଦେଖାଉଛି ସନ୍ଧ୍ୟାବେଳେ, ରାତିରେ ଦେଖାଉଛି, ରାତିରେ ଦେଖାହେବ।